ଲୋକପ୍ରିୟତାରେ ଆଜି ବି ନମ୍ବର ୱାନ୍ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ସହ ସଂଘ ପରିବାରର ଏଜେଣ୍ଡାକୁ ରାଷ୍ଟ୍ରୀୟ ମୋହର। ମୋଦିଙ୍କ ନେତୃତ୍ୱରେ ହିନ୍ଦୁତ୍ୱକୁ ମିଳିଛି ସ୍ୱୀକୃତି। ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ଦ ନେସନ୍ ସର୍ଭେରେ ମୋଦି ନମ୍ବର ୱାନ୍। ଦେଶବାସୀଙ୍କ ଲାଗି ସବୁଠୁ ଭରସାଯୋଗ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଧକୁ ହୋଇନି କୋଭିଡ ମହାମାରୀ ସଂକଟ। କୋଭିଡ ମହାମାରୀର ସଠିକ୍ ପରିଚାଳନା ଯୋଗୁଁ ଆଜି ମୋଦିଙ୍କୁ ମିଳିଛି ଦେଶବାସୀଙ୍କ ସ୍ୱୀକୃତି। ତେଣୁ ଯଦି ଆଜି ବି ଲୋକସଭା ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ପୁଣି ସରକାର ଗଢ଼ିବ ବିଜେପି। ଇଣ୍ଡିଆ ଟୁଡେ କାର୍ଭି ଇନ୍ସାଇଡ୍ ସର୍ଭେରେ ନମ୍ବର ୱାନ୍ରେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯୋଗୀ ଆଦିତ୍ୟନାଥ ଏକ ନମ୍ବର। ଇଏ ହେଉଛି ମୋଦିଜୀଙ୍କ ନେତୃତ୍ୱ, ଯେ ଗୋଟେ ଡିଫିକଲ୍ଟ ଟାଇମ୍ରେ, କଠିନ ସମୟ ଭିତରେ କେମିତି ସେ ସମୟରୁ ଆମେ ଉପରକୁ ଉର୍ଦ୍ଧକୁ ଉଠିକିରି ଆମେ ନିଜକୁ ଭରସା ଦେବା ସହିତ ଦେଶକୁ, ବିଶ୍ୱକୁ ଭରସା ଦେବା, ଏଇ ବାର୍ତ୍ତା ନରେନ୍ଦ୍ର ମୋଦି ଦେଉଛନ୍ତି। ଏବଂ ପଡ଼ୋଶୀ ଦେଶ ତୁଳନାରେ ଭାରତୀୟ ଯେଉଁ ୟୁନିଟି, ଭାରତକୁ ଏକଜୁଟ୍ କରିବା, ଭାରତକୁ ଗୋଟେ ସକ୍ରିୟ ଦେଶ ରୂପେ ପରିଣତ କରିବା ପାଇଁକି ମୋଦିଜୀଙ୍କର ଅହରହ ପ୍ରତିଷ୍ଠା ରହିଛି। ମୋଦିଜୀ ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ, ତାକୁ ଆଡ୍ରେସ୍ କରିବା ପାଇଁକି ଧାରା 370 ଉଚ୍ଛେଦ କଥା ହେଉ, ରାମ ମନ୍ଦିରର ନିର୍ମାଣ କଥା ହେଉ, ୟାକୁ ଯେଉଁ କରେଇଲେ ଲୋକେ ଦେଖିଲେ ନା ଆଖି ଆଗରେ କେତେ ଇଜିଲି କଠିନ ସବୁ ସମସ୍ୟା ଗୁଡ଼ାକ ସଲ୍ଭ ହେଲା। କୋଭିଡ-19 ସଂଘର୍ଷ ପରେ ଭ୍ୟାକ୍ସିନ୍ର ଆଗମନ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି। କରୋନା ମହାମାରୀ ସଂକଟ ପରେ ପୁଣି ଥରେ ଅର୍ଥନୀତି ସୁଦୃଢ଼ କରିବାକୁ ରାସ୍ତା ଫିଟିଛି। ଏହା ପଛରେ ଚାଲିଥିବା ଅହରହ ପରିଶ୍ରମ ପ୍ରତିଫଳିତ ହୋଇଛି, ଯାହାକୁ ଦେଶବାସୀ ଗ୍ରହଣ କରିଛନ୍ତି। ସଂକଟ ସହ ଲଢ଼େଇ ଓ ସମସ୍ୟାରୁ ବାହାରିବା କ୍ଷେତ୍ରରେ ମୋଦିଙ୍କ ଦକ୍ଷତା ଦେଶବାସୀଙ୍କୁ ଆକୃଷ୍ଟ କରିବା ସହ ଲୋକପ୍ରିୟତାକୁ ଦ୍ୱିଗୁଣିତ କରିଛି। ଭାରତର ସର୍ବବୃହତ୍ ସମସ୍ୟା ଭାବେ ଉଭା ହୋଇଥିବା ମହାମାରୀ ସଂକଟ ଅଗଷ୍ଟ ବେଳକୁ ନିୟନ୍ତ୍ରଣକୁ ଆସିଥିଲା। ଦେଶବାସୀ ବିଶ୍ୱାସ କରିବାକୁ ଲାଗିଲେ ସଂକଟ ବେଳର ପ୍ରକୃତ ସାଥୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆର୍ଥିକ ଦୁରବସ୍ଥା ହେଉ ବା ସାମରିକ ଆହ୍ୱାନ, ପ୍ରତିଟି କ୍ଷେତ୍ରରେ ନିଜ ଶତ ପ୍ରତିଶତ ସାହସ, ନିଷ୍ଠା ଓ ଧୈର୍ଯ୍ୟ ଦେଖାଉଥିବା ବ୍ୟକ୍ତିତ୍ୱ ହିଁ ପ୍ରଧାନମନ୍ତ୍ରୀ ମୋଦି, ଯାହା ଉପରେ ଜନତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି। ନରେନ୍ଦ୍ର ମୋଦିଙ୍କ ପାଇଁ ଦୁଇଟାକ ସର୍ଭେ ଦେଖିବେ, ମତ ହେଉଛି ନରେନ୍ଦ୍ର ମୋଦିଙ୍କର ଆକ୍ସେପ୍ଟେବିଲିଟି ଭାରତବର୍ଷରେ ସବୁଠୁ ଅଧିକ। ତାର କାରଣ ହେଉଛି ଭାରତବର୍ଷରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ବିକଳ୍ପ ତାଙ୍କ ବିରୁଦ୍ଧରେ ନାହିଁ। ଏଇ ଯେଉଁ କୋତେଇଙ୍କା ନିଶ୍ଚିତ ଭାବରେ ପପୁଲାରିଟି ବଢ଼ିବାର ସେସବୁ କାରଣ ଗୋଟାଏ ହେଇପାରେ, କିନ୍ତୁ ସବୁଠୁ ବଡ଼ କଥା ମନେ ରଖିଥାନ୍ତୁ ଯେ ତାଙ୍କ ବିରୁଦ୍ଧରେ ଜାତୀୟ ସ୍ତରରେ କୌଣସି ବିକଳ୍ପ ନାହିଁ। ଦେଶର 73% ଲୋକ ମୋଦିଙ୍କ ମହାମାରୀ ଲଢ଼େଇର ଷ୍ଟ୍ରାଟେଜିକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ 69% ଲୋକ ଚାଇନାର ଦାଦାଗିରି ବିରୁଦ୍ଧରେ ମୋଦିଙ୍କ ପ୍ରତିଉତ୍ତର ଶୈଳୀକୁ ପସନ୍ଦ କରିଛନ୍ତି। ଏବଂ ଦେଶର 66% ଲୋକ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମୋଦିଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଓପିନିଅନ୍ ପୋଲ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ହିନ୍ଦୁତ୍ୱ କ୍ଷେତ୍ରରେ ମୋଦିଙ୍କ ଚିନ୍ତାଧାରା ତାଙ୍କୁ ଲୋକପ୍ରିୟତା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ନେଇଛି। ସେଭଳି ଜାମ୍ମୁ ଓ କାଶ୍ମୀର ଧାରା 370 ଉଚ୍ଛେଦ ଏବଂ ରାମ ମନ୍ଦିର ନିର୍ମାଣ ମୋଦିଙ୍କ ଦୁଇଟି ବଳିଷ୍ଠ ପଦକ୍ଷେପ ମୋଦିଙ୍କ ସହ ସଂଘ ପରିବାରର ଏଜେଣ୍ଡାକୁ ରାଷ୍ଟ୍ରୀୟ ସ୍ୱୀକୃତି ମିଳିଛି। ସେ ଯାହା କାମ କରୁଛନ୍ତି ସେ କାମ ଅନୁସାରେ ତାଙ୍କର ଲୋକପ୍ରିୟତା ବଢ଼ୁଛି, କାରଣ ଲୋକମାନେ ଯାହା ଚାହୁଁଥିଲେ ତାହା ହେଉଛି, ତେଣୁ ଲୋକମାନେ ମୋଦିଙ୍କୁ ପସନ୍ଦ କରୁଛନ୍ତି। ଆମର ଗୋଟିଏ ଏଜେଣ୍ଡା, ଭାରତବର୍ଷ ଗୋଟିଏ ସୁଖୀ ସମୃଦ୍ଧ ସମ୍ପନ୍ନ ପରମ୍ପରାଶାଳୀ ରାଷ୍ଟ୍ରରେ ପରିଣତ ହେଉ, ତେଣୁ ପରମ୍ପରାଶାଳୀ ରାଷ୍ଟ୍ରରେ ରାମ ମନ୍ଦିର ମଧ୍ୟ ଆବଶ୍ୟକତା ରହିଛି। 370 ଧାରା ମଧ୍ୟ ତା ପାଇଁ ଉଚ୍ଛେଦର ଆବଶ୍ୟକତା ଥିଲା, କାରଣ ଦେଶ ପାଇଁ ଆବଶ୍ୟକ, ଇଏ ଗୋଟିଏ ରାଷ୍ଟ୍ରୀୟ ଆବଶ୍ୟକତା। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ କାର୍ଯ୍ୟଦକ୍ଷତାକୁ ସବୁଠୁ ଅଧିକ ସମର୍ଥନ ମିଳିଛି। ଧାରା 370 ଉଚ୍ଛେଦ ହେଉ ଅବା ସିଏଏ ଲାଗୁ, ସବୁଥିରେ ଶାହାଙ୍କୁ ଦେଶବାସୀଙ୍କ ସମର୍ଥନ ମିଳିଛି। ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଜନତା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବାଛିଛନ୍ତି। ଯଦି କୌଣସି କାରଣରୁ ଆଜି ଭୋଟ୍ ହୁଏ, ତେବେ ମୋଦିଙ୍କୁ ପୁଣି ପ୍ରଧାନମନ୍ତ୍ରୀ ଭାବେ ବାଛିବେ ଜନତା। କେବଳ ବିଜେପିକୁ 291 ସିଟ୍ ମିଳିବ ବୋଲି ସର୍ଭେକ୍ଷଣରୁ ଜଣାପଡ଼ିଛି। ସର୍ଭେ ଅନୁସାରେ ଏନ୍ଡିଏ 321, ଉପା 93 ଏବଂ ଅନ୍ୟ ଦଳଗୁଡ଼ିକ 129 ଆସନ ପାଇପାରନ୍ତି। ଏନ୍ଡିଏର ଭୋଟ୍ ସେୟାର 43%, ଉପାର 37% ଏବଂ ଅନ୍ୟ ଦଳଗୁଡ଼ିକର 30% ଥିବାର ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।